ପିଲାମାନଙ୍କୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବା ପାଇଁ ସେମାନଙ୍କୁ ପୃଷ୍ଟିକର ଖାଦ୍ୟ ଖାଇବାକୁ ଦେବାକୁ ପଡ଼ିଥାଏ। ପିଲାମାନଙ୍କର ସ୍ୱାସ୍ଥ୍ୟରେ ବିକାଶ ପାଇଁ ଉପଯୁକ୍ତ ପରିମାଣର ପୃଷ୍ଟିକର ଖାଦ୍ୟ ଖାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ପିଲା ସକାଳୁ ଉଠି ସୁସ୍ଥ ଖାଦ୍ୟ ପରିବର୍ତ୍ତେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ଆରମ୍ଭ କରନ୍ତି, ଯାହା ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ପ୍ରମାଣିତ କରେ। ତେବେ ସେଥିପାଇଁ ପିତାମାତାମାନେ ସେମାନଙ୍କର ପିଲାମାନଙ୍କର ଖାଇବା ଅଭ୍ୟାସ ପ୍ରତି ଧ୍ୟାନ ଦେବା ଜରୁରୀ। ପିଲାମାନଙ୍କୁ ସୁସ୍ଥ ଓ ଶକ୍ତିଶାଳୀ ରଖିବା ପାଇଁ ସେମାନଙ୍କୁ ପୃଷ୍ଟିକର ଖାଦ୍ୟ ଦେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସକାଳୁ ଖାଲି ପେଟରେ ପିଲାମାନଙ୍କୁ କେଉଁ ସବୁ ଖାଦ୍ୟ ଦେବା ଉଚିତ। ବାଦାମ। ବାଦାମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏଥିରେ ଆଇରନ୍, ପ୍ରୋଟିନ୍, ଫାଇବର, ଭିଟାମିନ୍ ଇ ଆଦି ରହିଥାଏ, ଯାହା ଆବଶ୍ୟକୀୟ ପୋଷକତତ୍ତ୍ୱରେ ଭରପୁର ଅଟେ। ବାଦାମ ଖାଇବା ଦ୍ୱାରା ପିଲାମାନଙ୍କର ସ୍ମୃତିଶକ୍ତି ବୃଦ୍ଧି ହୋଇଥାଏ, ତାଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଏ। ବାଦାମ ଖାଇବା ଦ୍ୱାରା ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। କଦଳୀ। କଦଳୀରେ କାର୍ବୋହାଇଡ୍ରେଟ୍, ଆଇରନ୍, ସୋଡିୟମ୍, ଜିଙ୍କ ଭରପୁର ମାତ୍ରାରେ ଥାଏ। ଯଦି ଆପଣଙ୍କ ପିଲା ପତଳା ଥାଏ ତେବେ ଏହାକୁ ପ୍ରତିଦିନ ସକାଳେ ଖାଲି ପେଟରେ ପିଲାକୁ ଖାଇବାକୁ ଦେଇପାରିବେ, କାରଣ ସକାଳେ ଖାଲି ପେଟରେ କଦଳୀ ଖାଇବା ଦ୍ୱାରା ପିଲାମାନଙ୍କର ଓଜନ ବଢ଼ିଥାଏ। ଏହା ବ୍ୟତୀତ ସେମାନଙ୍କର ହାଡ଼ ମଧ୍ୟ ଶକ୍ତିଶାଳୀ ହୋଇଥାଏ ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ସେଓ। ସେଓରେ କ୍ୟାଲସିୟମ, ଆଇରନ୍, ଜିଙ୍କ ଓ ପୋଟାସିୟମ ପରି ପୃଷ୍ଟିକର ଖାଦ୍ୟ ପ୍ରଚୁର ପରିମାଣରେ ମିଳିଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ ପିଲାଙ୍କୁ ସେଓ ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଉଷୁମ ପାଣି। ଛୋଟ ପିଲା ହୁଅନ୍ତୁ କି ବଡ଼, ସମସ୍ତେ ସକାଳୁ ଉଷୁମ ପାଣି ପିଇବାର ଅଭ୍ୟାସ କରିବା ଉଚିତ। ପ୍ରତିଦିନ ସକାଳେ ଖାଲି ପେଟରେ ଉଷୁମ ପାଣି ପିଇବା ଦ୍ୱାରା ପିଲାମାନେ ସୁସ୍ଥ ରହିଥାନ୍ତି, ପାଣିପାଗ ସମ୍ବନ୍ଧୀୟ ରୋଗର ଆଶଙ୍କା ମଧ୍ୟ ଦୂର ହୋଇଥାଏ।